ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ତିରିଙ୍ଗ ଥାନା ଅନ୍ତର୍ଗତ ପଣ୍ଡୁପାଣି ଅନୁସୂଚିତ ଜାତି ଜନଜାତି ବିଦ୍ୟାଳୟର ଅନ୍ତେବାସୀ ଦଶମ ଶ୍ରେଣୀ ଛାତ୍ର ମୁନ୍ନାମାରନିକର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ଛାତ୍ରଙ୍କ ଘର ତିରିଙ୍ଗ ବ୍ଲକର ଧରମଡିହି ଗ୍ରାମରେ ହୋଇଥିବା ବେଳେ ତାଙ୍କ ବାପା ସ୍ୱର୍ଗତ ଫୁଲମାର ମାରାଣ୍ଡି ଓ ମା ଦାନଗି ମାରାଣ୍ଡି। ତେବେ ଛାତ୍ରଙ୍କର ମୃତ୍ୟୁକୁ ନେଇ ଯାହା ସୂଚନା ମିଳିଛି, ସେ ରାତିରେ ହଷ୍ଟେଲରେ ଖାଇ ପିଇ ଶୋଇଥିବା ବେଳେ ପରଦିନ ସକାଳ 7 ପର୍ଯ୍ୟନ୍ତ ବିଛଣାରୁ ନ ଉଠିବାରୁ ତାଙ୍କ ସାଙ୍ଗସାଥିମାନେ ତାଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ମୁନା ଉଠିନଥିଲା। ତେଣୁ ସଙ୍ଗେ ସଙ୍ଗେ ଅନ୍ୟ ଅନ୍ତେବାସୀମାନେ ସ୍କୁଲର ଶିକ୍ଷକ, ସୁପରିଟେଣ୍ଡେଣ୍ଟ ଓ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ଖବର ପାଇବା ପରେ ତାଙ୍କର ବିଧବା ମା ବିଲରେ କାମ କରୁଥିବା ବେଳେ କାମ ଛାଡ଼ି ସ୍କୁଲରେ ଆସି ପହଞ୍ଚିଥିଲେ। ଆଉ ମୁନାକୁ ଏକ ଅଟୋ ଯୋଗେ ତିରିଙ୍ଗ ହସ୍ପିଟାଲକୁ ନିଆଯାଇଥିଲେ ମଧ୍ୟ ସେଠାରୁ ତାଙ୍କୁ ସଙ୍ଗେ ସଙ୍ଗେ ରାଇରଙ୍ଗପୁର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେଣୁ ସେଠାକାର ଡାକ୍ତର ଛାତ୍ରଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ବାସ୍ତବତାକୁ ବିଚାରକୁ ନିଆଗଲେ ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକ ଏବଂ ଅନ୍ତେବାସୀଙ୍କ ମଧ୍ୟରେ ସମନ୍ୱୟର ଅଭାବ ଏହି ଘଟଣାକୁ ପ୍ରମାଣିତ କରୁଛି। କାହିଁକିନା ଛାତ୍ରାବାସର ସୁପରିଟେଣ୍ଡେଣ୍ଟ ନ ରହି ରୋଷେଇଆ ଦାୟିତ୍ୱରେ ଛାଡ଼ିଦେବା ଭଳି ଘଟଣା ବିଭିନ୍ନ ସମୟରେ ସାମ୍ନାକୁ ଆସିଛି। ତେଣୁ ମୃତ ଛାତ୍ରଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରାଯିବା ସହ ଦାୟିତ୍ୱରେ ଥିବା ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। କାରଣ ଛାତ୍ର ମୁନାଙ୍କର କିପରି ମୃତ୍ୟୁ ହେଲା ତାହା ସଠିକ୍ ଭାବରେ ଜଣାପଡ଼ୁନାହିଁ। ତେବେ ଯଦି ଉପଯୁକ୍ତ ସମୟରେ ଛାତ୍ର ଜଣକୁ ହସ୍ପିଟାଲ ନିଆଯାଇଥାନ୍ତା, ହୁଏତ ଛାତ୍ରଙ୍କର ଜୀବନ ବଞ୍ଚିଯାଇଥାନ୍ତା ବୋଲି ତାଙ୍କ ମା ଅଭିଯୋଗ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।